ଆଜି କିଛି ମନ ଇଚ୍ଛା ଆଇଟମ୍ କରିବା। କିଛି ଆଳୁ ନେଲି, କିଛି ଗୋଟା ମସଲା ନେଲି, 2ଟା ପିଆଜ ନେଲି, ଗୋଟେ ଟମାଟୋ ନେଲି, କିଛି ଦହି ନେଲି। ଆଳୁକୁ ପାଣି ଦେଇକି ଭଲସେ ସିଝେଇ ଦେବା। ତାପରେ ଆଳୁ ବହୁତ ଗରମ ଅଛି, ଟିକେ ଆଇସ୍ ପକାଇଦେବା, ଟିକେ ଗରମ ପାଣି ପକାଇଦେବା, ସରି ଥଣ୍ଡା ପାଣି ପକାଇଦେବା, କ୍ଷମା କରିବେ। ଆଳୁକୁ ଚୁକୁରୁ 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 ଛଡ଼େଇବେ। ଏଇ ଆଳୁଟା କ'ଣ ଛାଡ଼ୁନି? ଏଁ ଏଁ ଏଇଟା କି ଆଳୁ ଆଳୁ କେଜାଣି। ବର୍ତ୍ତମାନ ପିଆଜ କାଟିବା, କଚ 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 କଚ। ତାପରେ ଗୋଟା ମସଲା ଆଉ ସିଝା ହେଇଥିବା ଟମାଟୋ ଛଡ଼େଇକି ତାକୁ ଗାଣ୍ଡରିଂ କରିବେ। ଗାଣ୍ଡରିଂ ହେଇଗଲା ଦେଖନ୍ତୁ। ଏବେ ଦହି, ଦହି ଉପରେ ମସଲା ଢାଳିଦେବା, ତାକୁ ଟିକେ ଟକ୍ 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 କରି ଗୋଳେଇ ଦେବା। ତାପରେ କିଛି ହଳଦୀ, ଧନିଆ ପାଉଡ଼ର, ଜିରା ପାଉଡ଼ର, ପୁଣି ଟକ୍ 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 ଟକ୍। ଚାଲନ୍ତୁ ଏବେ ଆଳୁକୁ ଫ୍ରାଏ କରିବା। ଦେଖନ୍ତୁ ଏମିତି ନାଲି ନାଲି କରିକି ଫ୍ରାଏ କରିବେ। ଆଳୁ ଫ୍ରାଏ ହେଇଗଲା। ତାପରେ ଚାଲନ୍ତୁ କିଛି ତେଲ, କିଛି ଜିରା ଆଉ କଟା ହେଇଥିବା ପିଆଜ, ତାପରେ ଘାଣ୍ଟି ଦିଅନ୍ତୁ କଣ କଣ କାଁ କଁ କୁଁ। ତାପରେ ସେଇ ମସଲାକୁ ଢାଳି ଦେଇ ଚଲାନ୍ତୁ, କଣ କାଁ କଣ କାଁ କଁ। ମସଲା ରେଡ଼ି। ମୋର ସିକ୍ରେଟ୍ ମସଲା ପକେଇଲି, ମୁଁ କହିବିନି ସେଇଟା କ'ଣ। ତାପରେ ଛଣା ହେଇଥିବା ଆଳୁ, ତାପରେ ଟିକେ ଘାଣ୍ଟି ଦେଇକିନି 5 ମିନିଟ୍ ପାଇଁ ଢାଙ୍କୁଣି ଦେଇ ଦିଅନ୍ତୁ। ତାପରେ ରେଡ଼ି ହେଇଯିବ ଆମର ଆଳୁ ମସଲା। ସେଥିପାଇଁ ମୁଁ ଟିକେ ପିଆଜ ଷ୍ଟାଇଲ୍ ମାରିବା ପାଇଁ ନେଇଛି। ଆଳୁ ମସଲା ରେଡ଼ି ଆଉ କିଛିଟା ରୁଟି। ଚାଲନ୍ତୁ ବର୍ତ୍ତମାନ ଟେଷ୍ଟ କରିବା। ଏ ବାଳ ଲୁଣ ପକେଇନି, ଧେତ୍।